ମୁଣ୍ଡ ଯାଇ ଚାଲ ତମେ ପୁଣି ଦାନ କରୁଛ ଆମ ରାତିରେ କଣ ପୋକ ପଡିବ କି ଏତେ ଦାହା ମିଛ କଥା କହୁଛୁ ତୋ ବାଟେ ପଡୁନି ବୁଢୀ ବାଡ଼ି ଖାଇ ଜଗଣି ଖାଇ ବୁଢୀ ଆଉ କେଇ ଦିନରେ ଗାତୁଛୁ ତୋ ଭାରି କଥା ଇଟୁଆ ଉଠିଲେ ଧନ ଆପଣ ମାଛ ଆଣିଥିଲେ ଅଧିକା ଟିକେ ହେଇ ଯାଇଛି ତାକୁ ଶୁଖୁଆ କରିଦବା ତୁ ଟିକେ ଖରାରେ ବସିକି ଶୁଖେଇ ଦେବୁ ପଚରା ଗନ୍ଧରେ ଘରେ ଆଉ ରହିବନି ଉଠ ଉଠ ବା ଉଠ ଜଲ୍ଦି ହଉ ତୁ ଯାଇ ଶୁଖା ମୁଁ ଯାଉଛି ମୁହଁ ଧୋଇ ହେଇକି ଆରେ ଗିଟୁଆ ଏ କଣ ଶୁଖୁଛି ବା ପଚା ଗନ୍ଧରେ ପୁରା ଏରିଆ କମ୍ପାଉଛି ତମକୁ ଦେଖା ଯାଉନି ନ ବଡ ଶୁଖୁଆ କରୁଛି ବୋଉ ସେଇଥିପାଇଁ ମତେ ଜଗିବାକୁ କହିଛି ଜଗିଛି ମୁଁ ତ ବୋଉ ଖାଲି ପଚା ସଳା ଜିନିଷ ଗୁରା ଖାଏ ଆମର ଏଗୁଡା ଖାଉନା ବୋଉ ବୋଉ ଶୁଣ ବା ମୁଁ ପିଣ୍ଡାରେ ଶୁକଉଥିଲି ଶୁଖୁଆ ବସିକି ରେଣୁ ବଡ ଆସି ଦେଖିକି କହୁଛି କହୁଛି ତ ବୋଉ ଖାଲି ପଚା ସଳା ଜିନିଷ ଗୁରା ଖାଏ କଣ ହେଲା ତାର ତ ଭାରି ମୁହଁ ଲୋ ମତେ କଣ ସେ ଜମା ସହି ପାରୁନି କେଜାଣି କାହିଁକି ଭଲ ଲଗେଇଲେ ପିନ୍ଧିଲେ ତା ଦେହରେ ଜମାର ଯାଉନି ଖାଇବାରେ ପୁଣି ସେ ଆଙ୍ଗୁଳି ଉଠେଇଲାଣି ଆଲୋ ତୁ ଏତେ ସଫା ଜିନିଷ ଖାଉ କେହି ଦେଖିନାହାନ୍ତି ଆସୁ କହୁଥିଲେ ମୋ ଘରକୁ ଦୁଆର ମୁଣ୍ଡ ଡିଆଁ ଦେବିନି ତାକୁ ଆରେ କାଇଁ ପାଟି କରୁଛ କଣ ହେଇଛି କି ନାଇଁ ରେଣୁ ମୋ ନାଁରେ ସବୁ ଆଡେ ଗପୁଛି ଏଥର କଣ କହୁଛ ଦାନ୍ତ ଭାଙ୍ଗିଦେବି ଆଉ ଏତେ ରାଗ ନା ଶୁଣ ଗୋଟେ ଭଲ ଖବର ସାନ ଟୋକା ଏବେ ଫୋନ କରିଥିଲା 2 ତାରିଖରେ ସେ ଘରକୁ ଆସୁଛି ଆଉ ତା ସ୍ତ୍ରୀ ବି ରାମୁ ଆସିବ ତତେ ଫୋନ କରିଥିଲା ପୁଅ ବିଦେଶରୁ କେତେ ଦିନ ପରେ ଆସୁଛି ଲୋ ମଧୁ ଶୁଣୁ ରାମୁର ଭାରି ପ୍ରିୟ ଶୁଖୁଆ ଯେତିକି ଶୁଖୁଆ ଅଛି ତା ଦେହରେ କେହି ହାତ ଦବନି ମୋ ପୁଅ ଆସିଲେ ଖାଇବ ଯେତିକି ଅଛି ମୁଁ ଆଉ 2ଟା ମାଛ ନେଇ ଆସିବି ମଧୁ ତାକୁ ଲୁଣ ହଳଦୀ ଦେଇ ଭଲ କି ଶୁଖୁଆ କରିଦବ ସାନ ଆମର ଯେତିକି ଦିନ ରହିବ ମନ ଶାନ୍ତି କରି ଖାଇବ ହଉ ହଉ ପଖାଳ ଶାଗ ଭଜା କରିଛି ବାପା ପୁଅ ଆସି ଖାଅ ମୋର ପୁଣି ସାଡେ ଦୁନିଆ କାମ ଅଛି ଓ ବଡି ଚୁରା ଟିକେ କରୁନୁ ପଖାଳ ସାଙ୍ଗରେ ବଡି ଚୁରା ପୁରା ମଜା ଆସିଯିବ ଖାଇଲେ ନମ୍ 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 ରାଜୁ କଣ ଖାଉଛ ନା କଣ ବା ହଁ ଭାଉଜ କଣ ହେଲା କଣ କହୁଥିଲ ନା କଣ ରସୁଣ 2ଟା ଦେଇଥାନ୍ତ ଅଛି ତମର ଭାଇ ଖାଇ ବସିଛନ୍ତି ତ ରସୁଣ ଖୋଜିଲେ ମୁଁ ଭାବିଲି ରାଜୁ ଘର ଥିବ ପଳେଇ ଆସିଲି ଆଉ ଅଛି ଯଦି ଦିଅ ନହେଲେ ମୁଁ ଯାଉଛି ରୁହ ମଧୁ ମଧୁ ଆରେ ଶୁଣୁଛ ରସୁଣ ଥିବ ଦେଲ 2ଟା ଭାଉଜଙ୍କୁ ହେଇ ନିଅ ଆଲୋ ମଧୁ ମୁହଁ କାହିଁ ଶୁଖେଇଛୁ କିଏ କଣ କହିଛି ତତେ ନା କଣ ବା ଆଜିକାଲି ଲୋକଙ୍କ କଥା କହନା କାହା ସୁଖ ଦେଖିଲେ ତାଙ୍କର ଦେହରେ ଯାଉନି ହଉ ହଉ ମୁଁ ଯାଉଛି ଭାଇ ଖାଇ ବସିଥିଲେ ତ ଚାଟୁ ଚଲେ କି କଥା ଭଲ କହିଛି ରସୁଣ କେଜି କେତେ ହେଲାଣି ବଜାରରେ ମାଗିବାକୁ ପଳେଇ ଆସୁଛି ଆଲୋ ତମର ତ କେହି ଖାଇବାକୁ ନାହାନ୍ତି କୁଆଡେ ତମ ଧନ ଯାଉଛି ମୋରି ଦୁଆରକୁ ରାତି ପାଇଲେ ପଳେଇ ଆସୁଛି ଖାଲି ତମର ପୁଅ ସରାସ ମୁଁ କିଛି କହିପାରିନି ତାକୁ ନହେଲେ ଖାଲି ବଜ୍ର ବାହାର କର ଦାଦା ଆସିଗଲେ ଆରେ ଗିଟୁଆ ତ କେତେ ବଡ ହେଇଗଲାଣି ଆଉ ବୋଉ ପ୍ରଣାମ ଭାଇ ପ୍ରଣାମ ଦେଇ ପ୍ରଣାମ ଆରେ ଥାଉ ଥାଉ ସେତିକି ହେଲା ଗୋଡ ହାତ ଧୋଇ ଆସିବା ଯାଅ ମୁଁ ଖାଇବା ବାଢୁଛି ଖାଇବ କେତେ ବାଟରୁ ଆଇଛ ଭୋକ କରିବଣି କାଇଁ ଭାଉଜ ଆମେ ବାଟରୁ ଆସିଲା ବେଳେ ଖାଇଦେଇ ଆସିଛୁ ଦିପହରେ ଦେଶୀ ମଟନ ଟିକେ କରିବ ତମ ହାତରୁ ବହୁତ ଦିନ ଆମେ ମଟନ ଝୋଳ ଖିଆ ହେଇନି ଆଜି ଟିକେ ଖାଇବା ଆଉ ହଉ ହଉ ଭାଇ ବଜାରରୁ ମଟନ ଆଣି ଦିଅନ୍ତୁ ମୁଁ ବନେଇଦେବି ଖାଇବ ମନ ଶାନ୍ତି କରି ତମେ ସବୁ କଥାବାର୍ତ୍ତା ହଉଥାଅ ମୁଁ ଆସେ ନେଇକି ବହୁତ ମଟନ ଖାଇବନି ତା ପାଇଁ ଚିଙ୍ଗୁଡି ନେଇ ଆସିବି ଆଉ ମିନ ଚିଙ୍ଗୁଡି ଦେଖିକି ଆଣିବୁ ମୋ ଦାନ୍ତରେ ଯେମିତି ହବ ଦେଇ ତମର ସବୁ ଭଲଟି କାଇଁ ଝଡି ଗଲଣି ଆଗରୁ ତ ଭାରି ଭଲ ଦେଖା ଯାଉଥିଲ ଘର ଗୋଟାକର କାମ ସବୁ ଏକା କରୁଛି କୋଉଠୁ ଦେହରେ ଲାଗିବ ତୋ କଥା କହ ତୋର ସବୁ ଭଲଟି ହଁ ଦେଇ ମୋର ସବୁ ଭଲ ତମ ପାଇଁ ଗୋଟେ ଶାଢୀ ଆଣିଥିଲି ଦେଖ କେମିତି ହେଇଛି ଭାରି ବଢିଆ ହେଇଛି ତ କାଇଁ ଏତେ ବାଟରୁ ଆଣୁଥିଲୁ କେତେ ଟଙ୍କା ନେଇଥିବ ଟଙ୍କାଟି କଣ ଅଛି ଦେଇ ଏ ରଙ୍ଗ ତମକୁ ଭାରି ମାନିବ ଆଉ ମୋ ପାଇଁ କଣ ଆଣିଛ ଖୁଡି ତମ ପାଇଁ ମୁଁ ଗୋଟେ ଭଲ ଜିନିଷ ଆଣିଛି ଦେଖ ସ୍କୁଲ ବ୍ୟାଗ ଆଉ ଗୋଟେ ବ୍ୟାଗ ଆରେ ଆରେ ଏ ବ୍ୟାଗଟା ତ ବଢିଆ ହେଇଛି ଆଉ ବ୍ୟାଗଟା ବି ଆହୁରି ବଢିଆ ହେଇଛି ଧନ୍ୟବାଦ ଖୁଡି ଆଉ ଗଲୁ ସାଡେ ଶୁଖୁଆ ଜଗିବୁ କିଏ ପୁଣି ନେଇଯିବ ଯଦି ସବୁ ଯିବ ଗିଟୁଆ ଗୋଟେ ଶୁଖୁଆ ଦେଲୁ ପୋଡିକି ପଖାଳ ଖଣ୍ଡେ ଖାଇଥାନ୍ତି ଭାରି ଆଶା ଅଛି ମୋ ବୋଉ ଆଉ ଜେଜେମା ମନା କରିଛନ୍ତି କାହାକୁ କିଛି ନଦେବାକୁ ମୁଁ ଦେବିନି ତ ବୋଉକୁ ବା ପଚାରିକି ଆସିଲି କହିଲା ଘରେ ନାହିଁ ଦାଣ୍ଡରେ ଶୁଖୁଛି ପାଖକୁ ନେଇଯିବ ମୋ ବୋଉ ଏକଥା କେବେ କହିନଥିବ ଆଖି ଛୁଞ୍ଚି ମାହାପୁର ଦେଇ ତ ବୋଉ ବା କହିଲା ସତରେ ହଉ ହଉ ସେଇଥିରୁ ଗୋଟେ ଦେଇଯାଅ ସବୁ ଶୁଖୁଆ ଏ ଡାହାଣୀ ବଡ ପେଟରେ ଯିବ ମୋତେ ଲାଗୁଛି ଇଏ କିଏ ଟୁଆ ଲୋକଟା ଇଏ କିଏ ବା ଦେଇ ଏଇଠି ନମସ୍କାର ହଉ ହଉ ହେଲା ତୁ କେବେ ଆସିଲୁ ଏତେ ଦିନ ପରେ ଆଇଛୁ କଣ ଭଲ ମନ୍ଦ ଆଣିଛୁ ସବୁ ଘରେ ପୁରେଇ ଖାଉଛ ଆମକୁ ଟିକେ ପଚାରୁନ ଆଉ ନାଇଁ ମୋ ଦେଇ କିଛି ଆଣିନୁ ତମ ଦିଅରଙ୍କର ଛୁଟି ଥିଲା ତ କହିଲେ ଗାଁକୁ ବହୁତ ଦିନ ହବ ଯାଇନୁ ଚାଲ ଟିକେ ବୁଲି ପଳେଇ ଆସିବା ଆଉ ହଠାତ୍ ପଳେଇ ଆସିଲୁ ଆଉ କଣ ଆଣିବୁ ଏଇ ନୂଆ ହାରଟା କିଣିଛୁ ନା କଣ ବା ଭାରି ବଢିଆ ହେଇଛି ତ କେତେ ପଡିଲା ହଁ ଏଇଥର ଦୀପାବଳିକୁ ତମ ଦିଅର ମତେ ଦେଇଛନ୍ତି 1,40,000 ଟଙ୍କା ପଡିଛି ବୋପା ଏତେ ଟଙ୍କା ଆକାଶ କଇଁଆ ଚିଲିକା ମାଛ ହଉ ଲୋ ତୁ ଗାଧା ମୁଁ ଯାଉଛି ସାଡେ ମୋର କେତେ କାମ
ହଉ ଦେଇ ଆମ ଘର ଆଡେ କେତେବେଳେ ଆସିବ? ହଉ ଲ ଯିବି ଯିବି। ମଧୁ ମଧୁ ଏଇ ନିଅ ଦେଶୀ ମଟନ କେତେ ବୁଲି ବୁଲି ଆଣିଛି। ଗାଁରେ ବି ସବୁ ଠକ ହେଇଗଲେଣି। ଖାସି ବୋଲିକି ମାଇ ଛେଳିକି ସବୁ କାଟିକି ଦେଇଦେବି। ଆଜି ଟିକେ ଜଲ୍ଦି କରିଦବ, ବଢିଆ ଭାବରେ କରିବ ଆଉ ରାମୁ ଭଲକିରି ଖାଇବ। ବୋଉ ତରକାରୀ ହେଇଗଲା, ମୋ ପାଇଁ ଟିକେ କଷା ରଖିଲୁନି? ଆରେ ଖାଇଲା ବେଳେ ଅଣ୍ଟିବନି, ସବୁ ପକେଇ କରିଦେଲି ଆଉ କେତେବେଳେ କଲେ ତୁ ଖାଇବୁ। ଗଲୁ ଗଲୁ ଦାଦା ଆଉ ବାପାକୁ ଡାକିଦେବୁ, ଖାଇବେ ସମସ୍ତେ ଏକାବେଳେ। ଯାହା କୁହ ପଛେ ଭାଉଜ, ତମ ହାତ ରନ୍ଧାର ଟେଷ୍ଟ ହିଁ ଅଲଗା। ହଉ ହଉ ମନ ଶାନ୍ତି କରି ଖାଅ। ଆଉ ବୋଉ ତ ତାର ସେ ଘରେ ଖାଉଛି, ବିଦୁ ଆଉ ତମେ ଆଣି ଖାଅ ଏଥର। ଆମେ ଦେଇ ହେରିକା ପଛରେ ଖାଇବୁ, ତମେ ମାନେ ଖାଇସାର ଆଗ। ଦେଇ ମୁଁ ଟିକେ ସେପଟ ଘରେ ବସିଛି, ଖାଇଲା ବେଳେ ମତେ ଡାକିବ, ସାଙ୍ଗ ହେଇ ଖାଇବା। ରାନ୍ଧିଛନ୍ତି ବୋଧେ, ଭାରି ବାସ ହଉଛି। ନା ଯିବିନି ବା। ଆଇଡିଆ। ଆଲୋ ଆଲୋ ଖାଇ ବଇଛ ନା କଣ ବା? ଭୁଲ ଟାଇମରେ ପଳେଇ ଆସିଲି ବୋଧେ, ଆଉ ଯାଉଛି ନହେଲେ। କଣ ପାଇଁ ଆଇଛ ଭାଉଜ, ଭିତରକୁ ଆସ। ନାଇଁ ମ ତମ ଚୁଲିରେ ନିଆଁ ଅଛି, ଦିଟା ଆଳୁ ପୋଡିଥାନ୍ତି, ଭୋକ ପ୍ରବଳ ହେଲାଣି, ପୋଡିକି ନେଲେ ଖାଇଥାନ୍ତି। ହଁ ନିଆଁ ଥିବ ବୋଧେ ଆଉ, ଆମର ତ ଏବେ ରୋଷେଇ ସରିଲା। ତମର କଣ ରୋଷେଇ କରିଛ ବା? ଦାଣ୍ଡ ମୁଣ୍ଡ ଖାଲି ବାସ ଛାଡୁଛି। ବିଷ ରୋଷେଇ ହେଇଛି, ଖାଇକି ମରିବୁ। ତୁ ଟିକେ ଶୁଣିବ ଆଡେ। କଣ ହେଲା କୁହ? ତାକୁ ମଟନ ଟିକେ ଆଉ ଆଳୁ 2 ପିସ୍ ନେଇକି ଦିଅ। ଆରେ ତରକାରୀରେ କଣ ଦରକାର ଥିଲା? ହଉ ହଉ ଦେଇଛ ଯଦି ଖାଇଦବା ଟିକେ ଆଉ। ରାକ୍ଷସୀଟା କାନି ପାଇ ଖାଲି ମୋରି ଦୁଆର ମୁହଁରେ ପଡି ଯାଉଛି, କେତେବେଳେ କଣ ହବ ସୁଙ୍ଗି ସୁଙ୍ଗି ଆସି ଖାଇବି। ଆଇଡିଆ ତ ଭଲ କାମ ଦେଲା। ତମେ ତ ଘଇତା ମାଟେ ଛଡା ଏକୁଟିଆ ରହୁଛ, ତୋ ମୁଣ୍ଡରେ ଉକୁଣି ଗୁଡା କେମିତି ହେଲା? ଆଲୋ ଅପା, ମୋ ମୁଣ୍ଡରେ କଣ ଉକୁଣି ଥିଲା ନା କଣ? ସେ ପଡୋଶୀ ଘର ଗୋଟେ ସ୍ତ୍ରୀ ଲୋକଟା ସବୁବେଳେ ଆସି ଖାଲି ମୋ ଖଟ ଉପରେ ଶୋଇ ପଡିବ, ତାରି ମୁଣ୍ଡରୁ ମିଶିଛି ପରା। ଭାଉଜ ବହୁତ ଦିନରୁ ତମ ହାତରୁ ଶୁଖୁଆ ବେସର ଖାଇନି, ଆଜି ଟିକେ ଅଲୁଣି ଶୁଖୁଆକୁ ବେସର କରୁନ ଖାଆନ୍ତେ। ହଉ ହଉ କରିଦେବି ତମ ପାଇଁ। ଆଲୋ ବିଦୁ କଣ କରୁଛୁ ବା? ସେଦିନ କହିଥିଲୁ ଘରକୁ ଆସିବାକୁ, ଘରକୁ ତ ମୁଁ ଏକୁଟିଆ ଲୋକ, ସମୟ କୋଉଠୁ ହଉଛି ମତେ। ଆଜି ବାଟରେ ଯାଉଥିଲି, ମନେ ପଡିଲା ପଳେଇ ଆସିଲି ଟିକେ ଆଉ। ଆସିଗଲା ଗ୍ରହ ଗୋଟେ। ହଉ ହଉ ଘର ଭିତରକୁ ଆସ। ଆଲୋ ଏତେ ଦିନ ହେଲା ସ୍ୱାମୀ ସ୍ତ୍ରୀ 2 ଜଣ ଏକୁଟିଆ ରହୁଛ, 2 ରୁ 3 ହବ ନା ଏମିତି ଏକୁଟିଆ ଏକୁଟିଆ ବୁଲୁଥିବ? କଣ ଯେ ଦେଇ ଏମିତି କହୁଛ? ତମ ଦିଅର କହୁଛନ୍ତି ତୁ ଏବେ ଛୋଟ ପିଲା ଅଛୁ, ସମ୍ଭାଳି ପାରିବୁନୁ, ସେଇଥିପାଇଁ ମନା କରୁଛନ୍ତି, ନହେଲେ ମୁଁ କଣ ମନା କରୁଛି ନା କଣ? ରସିକିଆ କଥା କହନା। ବିଦୁ କଣ ତମର ରନ୍ଧା ହଉଛି? ଭାରି ବାସ ହଉଛି ତ। ହଁ ତମ ଦିଅରଙ୍କୁ ଶୁଖୁଆ ଖାଇବାକୁ ଇଚ୍ଛା ହେଲା ତ ଦେଇ ବନଉଛନ୍ତି। ଯାହା କହ ପଛେ ତ ବଡ ଯା ହାତରେ ଯାଦୁ ଅଛି, ଯାହା କରିଦବ ସବୁ ସ୍ୱାଦ ଲାଗିବ। ବିଦୁ ଟିକେ ପାଖକୁ ଆସିଲୁ, ମଜା ହେଲେ ମତେ ଟିକେ ଦିଅନ୍ତୁ, ମୁଁ ନେଇକି ଖାଆନ୍ତି। ହଉ ନବ ଆଉ, ଏଇ ଗୋଟେ କଥା। ଇଟୁଆ ଧନରେ କଞ୍ଚା ଲଙ୍କା ଯୋଡ଼େ ଆଣିବୁ ଗଲୁ, ରେଣୁ ଘର ଗଛରେ ହେଇଥିବ, ଧଣିଆ ଚଟଣି ଟିକେ କରିବା। ବୋଉ ତମେ ତା ଘରକୁ କାଇଁ ପଠଉଛ? ସିଏ ମସିଆ ଟିକେ ନଦବା ଲୋକ। କାଇଁ ଦବନି? ନାଇଁ କାଇଁ ଦବନି? ମୋ ଘରୁ ତ ସବୁ ନେଇଯାଉଛି ଆସି। ହଉ ହଉ ଯାଉଛି ମୁଁ। ବଡଉ ରେଣୁ ଘରେ ନାହାନ୍ତି ବୋଧେ କେହି, ଏଇଠି ଗଛ ଅଛି, ଯାଉଛି 2ଟା ନେଇଯିବି ଆଉ। ଆଲୋ ଲଙ୍କା ଗଛ ମୂଳେ କଣ ଏତେ ବତଳ ଗଦା ହେଇଛି? କିଏ ସବୁ ରଣ୍ଡା କରି ନେଇକି ଆସିବି ବୋଧେ ଆଉ। ଆଜି ସୋଦିକି ଭିଳା ବୁଡେଇବି। ଆଲୋ କାହା ହାତରେ ବେମାର ହବ? ଲଙ୍କା ଗଛରେ ହାତ ଦେଲା, ଖୋଳା ଫୁଟିବ, ମରିବ ସେ। ରେଣୁର କଣ ଏତେ ଜୋରେ ପାଟି ଶୁଭୁଛି? ଚାଲ ଦେଖିବା। ହଁ ଚାଲ। କାହା ହାତରେ କଷ୍ଟ ହବ? ମୋ ଗଛରେ ହାତ ଦେଲା ସେ। ରେଣୁ କାଇଁ ଶୋଧୁଛୁ? ମୋରି ନାତି ଆଣିଛି ତ ଗଛରୁ 2ଟା। କାଇଁ ହାତ ଦେଲା ସେ ମୋ ଗଛରେ? ତମରି ପାଇଁ ଗଛ ଲଗେଇଛୁ ନା କଣ ବା? ଦେଖୁଛ ବୋଉ ଏ ମାଗି ଖାଇର କି ମୁହଁ? ତ କହିଲୁ ନାଇଁ କଣ କହିଲୁ? ମୁଁ ମାଗି ଖାଇ, ତୁ ଏତେ ଭଲୁଟେ କେହି ଜାଣିନାହାନ୍ତି। ମନ ଜାଣୁଥିବ, ରାତି ପାଇଲେ ମୋ ଘରୁ ନଦେଲେ ତା ହାତ ହଜମ ହୁଏନି, ଏତେ ଚିକଣ କଥା କହୁଛୁ। ଓହୋ ଭାରି ଦାନି କର୍ଣ୍ଣଟା ତ, ତମ ନାଁ ଘୋରି ଯାଇଛି। ଆଲୋ ତମେ ପୁଣି ଦାନ କରୁଛ ନା? ନାଇଁ ଆମ ନାଁ ଯାଇ, ତୋରି ନାଁ ଯାଇଛି। ମୋ ଘରୁ କାଇଁ ଅଇଁଠା ଖାଇବାକୁ ଆସିଲୁ? କାଇଁ ଆସିବା? କିଏ ଯାଏବା ତମ ଘରକୁ? କୋଉ କାଳର କଥା କହୁଛୁ ଆସି? ତ କୋଉ କାଳର କଥା କଣ? ତୁ ପରା ପରଦିନ ନେଇଥିଲୁ ମଟନ ଆମ ଘରୁ, ତ ପାଟିରେ କଣ ପୋକ ପଡିବ ତୋର? ଏତେ ଡାହା ମିଛ କଥା କହୁଛୁ? ତୋରି ପାଟିରେ ପଡୁନି ବୁଢୀ, ବାଡି ଖାଇ ଯୋଗଣି ଖାଇ ବୁଢୀ, ଆଉ କେଇ ଦିନରେ ଗାତୁ ଯିବୁ ତୋ ଭାରି କଥା। ଡାଳ ଛିଣ୍ଡେଇ ତୋର ଭାରି ମୁହଁ, କଥାରେ ନାହିଁ ମାଗି ଖାଇଙ୍କର ମୁହଁଟା, ତୁ ହଉଛୁ ସେଇଆ। ତୁ ସବା ଖାଇ ଏତେ କଥାରେ କାଟି ଦାନ କରୁ, କେହି ଦେଖି ନଥିବେ। ମନ ଜାଣୁଥିବ ଲୋ, ମୋ ମନ ଜାଣିଛି ବା, ସେଇଥିପାଇଁ କହୁଛି। ଆରେ ଇଏ କଣ ଚାଲିଛି? କାଇଁ ଏତେ ବଡ ପାଟିରେ କଳି କରୁଛ? କଣ ହେଇଛି କଣ? ନା ଚୁପ୍ ରୁହ, ତମରି ଦୋଷ ତ। ସେ ଛତର ଖାଇ ଆସି ରାଜୁ ଡାକିଦେଲେ ତମର ସବୁ ପିଏଇ ପାଣି ହେଇଯାଏ, ସବୁ ଦେଇଦବ ତାକୁ। ମୋ ପୁଅ 2ଟା କଞ୍ଚା ଲଙ୍କା ଆଣିଲା ତ ଗଛରୁ ବୋଲି, କି ଭାଷା ସବୁ ଶୁଣୁଲ ପତର ଗୋଟେ ଜୀବନ ଥିବା ଯାକେ ମୋ ଦୁଆର ଡେଇଁବୁନି ହେଲା। ଯା ମତେ ଦୁଆରକୁ କିଏ ଯାଉଛି?